ବିଜେଡି ଚିହ୍ନ ପତାକା ଧରି ନାବାଳକ ହାତରେ ପ୍ରଚାର ପ୍ରସାର। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନାବାଳକ ଦଶମ ଶ୍ରେଣୀ ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ପତାକା ଦେଇ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଏହିପରି ଅଭାବନୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ରାୟଗଡ଼ା ବ୍ଲକ ହାଟ ଶେଷଖାଲ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଚାଲୁଥିବା ସମୟରେ ହଜାର ହଜାର ଲୋକ ଗହଳି କରିବା ସହ ଡାକବାଜି ଯନ୍ତ୍ର ଲଗାଇ ହୋ ହାଲ୍ଲା ମଚାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ନାବାଳକମାନେ ଦଶମ ଶ୍ରେଣୀ ଛାତ୍ର ପାଠ ପଢ଼ୁଛନ୍ତି। ଚଳିତ ମାସ 20 ତାରିଖରେ ସେମାନଙ୍କର ବୋର୍ଡ ପରୀକ୍ଷା ଅଛି। ହେଲେ ମଧ୍ୟ ତାଙ୍କୁ ଦଳୀୟ ପ୍ରଚାର ପ୍ରସାର ନିମନ୍ତେ ବିଜେଡି ଚିହ୍ନର ପତାକା ଧରି ନୃତ୍ୟ ପରିବେଷଣ କରିବା ନିର୍ବାଚନ ଆଇନ ଉଲ୍ଲଂଘନ ଅଭିଯୋଗ ଉଠାଇଛନ୍ତି ବିରୋଧୀ ପାର୍ଟି। ମୋ ନାଁ ମଞ୍ଜୁଳା ମିନିଆକା, ଭାରତୀୟ ଜନତା ପାର୍ଟି 8 ନମ୍ବର ୱାର୍ଡ଼ କାଉନସିଲର, ତା ସହିତ ମୁଁ ନଗର ସଭାପତି ଦାୟିତ୍ୱରେ ବି ଅଛି। ଏଥିରେ କ'ଣ କହିବା ଭାଇ, ଆପଣ ତ ଦେଖୁଛନ୍ତି ସରକାର ତାଙ୍କର ଦିନ ତାଙ୍କର ଚାଲିଛି, ଯେହେତୁ ତାଙ୍କେ ଯେମିତି ଇଚ୍ଛା ସେମିତି ଭାବେ ଆଉ ତାଙ୍କୁ ଯେମିତି ଇଚ୍ଛା ସେମିତି ଚଲାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ମୁଁ କହିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ବହୁତ ଲଜ୍ଜାଜନକ କଥା, ଏଠି ଦଶମ ଶ୍ରେଣୀ ପିଲାମାନଙ୍କୁ, ପ୍ଲସ୍ ଟୁ ପିଲାମାନଙ୍କୁ, ପ୍ଲସ୍ ଥ୍ରୀ ପିଲାମାନଙ୍କୁ କଲେଜରେ ଯେମିତି ନାଚ ଗୀତ କରୁଛନ୍ତି, ସେମିତି ବର୍ତ୍ତମାନ ଟେନ୍ଥ କ୍ଲାସ୍ ଦଶମ ଶ୍ରେଣୀ ପିଲାମାନଙ୍କ ସାଥିରେ ବି ଏ ଯେଉଁ ଶାନ୍ତା ସେସ୍କାଲରେ ଯେଉଁ ଘଟଣା ଘଟିଛି, ଆଜି ମୁଁ ତ ଦେଖୁଥିଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ବହୁତ ଲଜ୍ଜାଜନକ କଥା। ତାଙ୍କର ପରୀକ୍ଷା ହେଉଛି ଆମର ଏବେ 14 February 20 ତାରିଖରେ ଅଛି, ଆଜି ପ୍ରୋଗ୍ରାମ ଗୁଡ଼ାକ ଚାଲିଛି, ମାନେ କେଉଁ ଟାଇମ୍ରେ ସେମାନେ ପଢ଼ିବେ? ତାଙ୍କ ନିଜର ଯେଉଁ 5 ସ୍କୁଲ ବନେଇକି ଡିମ୍ଡିମା ବାଡ଼ଉଛନ୍ତି ପିଲାଙ୍କର, କ'ଣ ଭବିଷ୍ୟତ ଦେବୁ ବୋଲିକି, କିନ୍ତୁ ଏଠି ଭବିଷ୍ୟତ ଦେବାଟା ନାହିଁ, ତାଙ୍କର ପ୍ରଚାର ପ୍ରଶାସନରେ ତାଙ୍କମାନଙ୍କୁ ବ୍ୟବହାର କରାଯାଉଛି ପିଲାମାନଙ୍କୁ। ପିଲାମାନେ ଜାଣିପାରୁନାହାନ୍ତି ଯେ ଏଠି ଆମର ଭବିଷ୍ୟତ ଅନ୍ଧକାର ହେଇକି ଯାଉଛି ବୋଲିକି। ଏବେ ଯେଉଁ ଏଇଠି ମୁଁ ଯେଉଁମାନେ ଏଠି କୋଡ଼ିନେଟର କରୁଛନ୍ତି, ପ୍ରଶାସନକୁ ବି ଭୁଲ ଧରୁଛି ଏଠି, କ'ଣ ପ୍ରଶାସନ ଆଖି ବୁଝିକି ଅଛି? ଡିମ୍ଡିମା ବାଡ଼ଉଛନ୍ତି ପିଲାମାନଙ୍କର ଭବିଷ୍ୟତ, ଏଠି ଭବିଷ୍ୟତ ରହିଲା କେଉଁଠି? ପ୍ରଥମ କ୍ଲାସ୍ ସ୍କୁଲ ପିଲାମାନଙ୍କୁ ନେଇକି ଗୀତ କମ୍ପିଟିସନ, ଡ୍ରଇଂ କମ୍ପିଟିସନ, ହଁ ଠିକ୍ ଅଛି, ଗୀତ କମ୍ପିଟିସନ, ଡ୍ରଇଂ କମ୍ପିଟିସନ କେତେବେଳେ କରାଯାଏ? ପିଲାମାନଙ୍କ ସ୍କୁଲ ଛୁଟି ହେଲା ପରେ ଯେଉଁମାନେ ଖାଲି ଥିବେ ସେଇ ଟାଇମ୍ରେ କରାଯାଏ, କିନ୍ତୁ ଏଠି କାମ ପଡ଼ିକି ଟାଉନ୍ର ହଉ କି ମ୍ୟୁନିସିପାଲିଟିର ହଉ କି ପଞ୍ଚାୟତର ହଉ କି ସ୍କୁଲ ପରିସରର ମଧ୍ୟ, ଏବେ ତ ଯେଉଁ ପ୍ରୋଗ୍ରାମଟା ହେଇଛି ସ୍କୁଲ ପରିସରରେ, କ୍ଲାସ୍ ଚାଲିଛି, ଇଆଡ଼େ ପ୍ରୋଗ୍ରାମ ଚାଲିଛି, ମାନେ କ୍ଲାସ୍ରେ ଥିବା ମାନେ କ'ଣ ପଢ଼ୁଛନ୍ତି, ଏ ଟେଜ୍ରେ ପିଲାମାନେ ନାଚୁଛନ୍ତି କ'ଣ, ନିଜେ ବି ଜାଣିପାରୁନୁ। ଆଉ ତାଙ୍କେ ନିଜେ ତ କହୁଛନ୍ତି ନା ସରକାରୀ ସ୍କୁଲମାନଙ୍କରେ ସୁରକ୍ଷିତ ରୁହ, ସମାନ ପାଠ ପଢ଼ୁ ବୋଲି, ତା ତମେ ଏକା ଯାଇକି ସେଠି ଅସୁରକ୍ଷିତ ଦେଉଛ, ତାହେଲେ ପିଲାମାନଙ୍କର ଭୁଲ ଏଠି କେଉଁଠି ରହିଲା? ଏଠି ରହିଲା ଭୁଲ ସରକାରର, ସରକାର ଭୁଲ ରହିଲା ପିଲାମାନଙ୍କୁ ଶିକ୍ଷିତ ଦେବା ପାଇଁ ନାହିଁ, ସେ ଅଶିକ୍ଷିତ ହେଇକି ମୂର୍ଖ ହେଇକି ଦାଦନ କଟିବାକୁ ବାହାରେ ଯାଅ, ଏଇଟା ହେଉଛି ତାଙ୍କର ମାନେ ଗୋଟେ ପ୍ରଶାସନ। ପ୍ରଶାସନ କହୁଛି ଆମେ ପିଲାମାନଙ୍କୁ ବୁଦ୍ଧି ଦେଉଛୁ, ଏଠି ବୁଦ୍ଧି ନାହିଁ, କା ମୂର୍ଖ ହେଇକି ମଦ ପିଅ, ମଦ ବାଟି ଖୋଲ, ମଦ ବେଶୀ ପିଅ, ପୁରସ୍କାର ପାଅ, ଏଇଟା ଚଲେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଜକୁ ଭାବୁଛନ୍ତି ବାବା ନେଉଛନ୍ତି, ମୁଁ ନମ୍ବର ୱାନ୍ ଓଡ଼ିଶାର ନମ୍ବର ୱାନ୍, କିନ୍ତୁ କୋର୍ଟରେ ନମ୍ବର ୱାନ୍, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର କରିବା ପାଇଁ ମୁଁ ନମ୍ବର ୱାନ୍, ଓଡ଼ିଶାକୁ ମଦୁଆ ବନେଇବାକୁ ନମ୍ବର ୱାନ୍, ସ୍ତ୍ରୀ ଲୋକଙ୍କୁ ହତ୍ୟା କରିକି ମାରିବାର ନମ୍ବର ୱାନ୍, ଆଉ ଏଥିରେ କିଛି ନାହିଁ। ଏଇଟା ଆମେ ଏବେ ଏଇଟା ତ ଜାଣିବାକୁ ପାଇଲୁ ଭାରତୀୟ ଜନତା ପାର୍ଟିରେ, ଆମେ ବି ସରକାରଙ୍କୁ ଜଣେଇବୁ ଏଇଟା ବହୁତ ଭୁଲ ହେଉଛି, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇକି ଯାଉଛି ଦିନକୁ ଦିନ, ଏଇଟା ଆମେ ବି ଦେଖିକି ସହିପାରୁନୁ, ଯେହେତୁ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ସାଙ୍ଗେ ଯେଉଁ ପ୍ରଚାର ପ୍ରଶାସନ କରୁଛନ୍ତି ଏଇଟା ତୁରନ୍ତ ବନ୍ଦ କରୁ। ରାଜନୀତି କରିବାର ଜାଣୁଛନ୍ତି ନ ଜାଣୁଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ଏଠି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମ ଓଡ଼ିଶାବାସୀ ରାୟଗଡ଼ା ସହର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଏ ଭବିଷ୍ୟତ ସେ ଖେଳିବାର କାହାର ଅଧିକାର ନାହିଁ, ସରକାର ହେଉ ନା ପ୍ରଶାସନ ହେଉ। ନାବାଳକ ପାଠ ପଢ଼ୁଥିବା ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ଧରି ମଞ୍ଚରେ ନାଚ ପରିବେଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମର ମୋ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଧିକାରୀ, ଉପଦେଷ୍ଟା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ନାବାଳକ ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ପତାକା ଦେଇ ନଚାଇବା ଠିକ୍ କି? ଦ୍ୱିତୀୟରେ ସରପଞ୍ଚ ବିନା ଅନୁପସ୍ଥିତିରେ ଏହିପରି କାର୍ଯ୍ୟକ୍ରମ ଚାଲିଛି। କେଉଁ କାରଣରୁ ସରପଞ୍ଚ ଆସିନାହାନ୍ତି ଜନସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବିଚନ୍ଦ୍ର ବେହେରା କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଚାର ପ୍ରସାର କରୁଥିବାରୁ ତାତିଲେ ବିରୋଧୀ ଦଳ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ସରକାରୀ ଉଚ୍ଚ ବିଦ୍ୟାଳୟ ଶାନ୍ତା ସେସ୍କାଲ ସାର୍, ଦଶମ ଶ୍ରେଣୀ ପଢ଼ୁଛି ସାର୍,
फेब्रुआरी 20 तारीख रे अछि सर। हां सर नवीन जो ड्रेस करो ये सर। हां के मीडिया बोल के ना मीडिया कहबा मीडिया पर के के ग्रुप ना छ त कहि को ग्रुप ना सर वेंकट डांस ग्रुप वेंकट डांस ग्रुप सर हम ग्रुप डांसर ना वेंकट डांस ग्रुप।